ଆଜି ଗୋଟେ ବିଶେଷ ପରିସ୍ଥିତିରେ କଟକ ବାସୀଙ୍କର ମନର ବ୍ୟଥାକୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଗୋଟେ ଐତିହାସିକ ଦିବସରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ଆମେ ଉଚିତ ବୋଲି ମନେ କରୁଛୁ ଏବଂ ଆଜି ଏଭଳି ପରିସ୍ଥିତିରେ ଆଜି ପବିତ୍ର ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକ ଗ୍ରସ୍ତ କରିଛନ୍ତି, ନେତାଜୀଙ୍କର ଜନ୍ମପୀଠକୁ ପରିଦର୍ଶନ ଯାଇଛନ୍ତି ଏବଂ ତାକୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରିଛନ୍ତି। ଏବଂ ସେଇଠି ଆମେ କହି ରଖିବାକୁ ଚାହିଁବୁ ଯେ କଟକବାସୀଙ୍କର ସ୍ୱାର୍ଥ ସାଙ୍ଗରେ, କଟକବାସୀଙ୍କର ସ୍ୱାଭିମାନ ସାଙ୍ଗରେ ଏବଂ ସମସ୍ତଙ୍କର ଦୁଃଖ ପରିତାପର ବିଷୟ ହେଉଛି ଯେ ଯେଉଁ 2ଟି ପ୍ରସଙ୍ଗକୁ ନେଇକି ଆମେ ଏଠି ବସିଛୁ, ସେ 2ଟି ପ୍ରସଙ୍ଗ କଟକବାସୀଙ୍କ ସାଙ୍ଗରେ ଯୋଡ଼ି ହୋଇଛି। ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଇଥିଲେ ସେଇଠି ପୁରୁଣା ଜେଲ୍, ଯାହାକି ସ୍ୱାଧୀନତା ସଂଗ୍ରାମର ସ୍ମୃତି ବହନ କରୁଛି, ସେ ପାଇକ ବିଦ୍ରୋହ କଥା ହେଉ, ବ୍ରିଟିଶ ସାଙ୍ଗରେ ଲଢ଼େଇ କରି ଯେଉଁମାନେ ଜେଲ୍ ଯାଇଥିଲେ ସେମାନଙ୍କ କଥା ହେଉ, ଏବଂ ସେଠି 10 ବର୍ଷ ତଳେ ଆଜିକୁ ଠିକ୍ ଏଇ ଦିନରେ 10 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ଶୁଭ ଶିଳାନ୍ୟାସ ଦେଇଥିଲେ ଏବଂ ସେଠି ସ୍ମାରକୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମାରକୀ ଏବଂ କେତେଟା ଜାଗାରେ ମଧ୍ୟ ପୁରୁଣା ଜେଲ୍କୁ କେମିତି ରୂପରେଖ, ନୂଆ ରୂପରେଖ ଦିଆଯିବ ଏବଂ ତା ସାଙ୍ଗେ ସାଙ୍ଗେ କିଛି ଅଂଶକୁ ମ୍ୟୁଜିୟମ୍ରେ କରାଯିବ, ସ୍ୱାଧୀନତା ସଂଗ୍ରାମର ସ୍ମୃତି ସବୁକୁ ବ୍ୟାଖ୍ୟାନ କେନ୍ଦ୍ରରେ ସ୍ଥାପନ କରାଯିବ, ଏସବୁ ଜିନିଷ ପାଇଁ ସେଠି କରାଯାଇଥିଲା ଏବଂ ପାଖାପାଖି 6 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଆରମ୍ଭ କରାଗଲା ନାହିଁ, 10 ବର୍ଷ ପୁରିଗଲା। ଆ ଭିତରେ ବହୁ ସମୟରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ସେ ବାବଦରେ ରିଭ୍ୟୁ ନେଇଛନ୍ତି, କିନ୍ତୁ ଫଳ ହେଉଛି ଶୂନ। ଏବଂ ସେହି ବାଟରେ ଆମେ କହି ରଖିବାକୁ ଚାହିଁବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରୁ କଟକ ଆସିଲେ ସେତେବେଳେ ଗୋପାଳପୁର ବାଲିକୁଦା ଦେଇକି ସେ କଟକ ଆସିଛନ୍ତି ଏବଂ କଟକରେ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖାନଗରଠାରେ ବସ୍ ଟର୍ମିନାଲର ଶୁଭ ଶିଳାନ୍ୟାସ ଦିଆଯାଉଛି। ଏବଂ ଆମେ ଏଇଠି ପ୍ରଶ୍ନ ପଚାରିବାକୁ ଚାହିଁବୁ ଯେ କଟକ ଗୋପାଳପୁର ବାଲିକୁଦାରେ ଯେଉଁ 2013 ମସିହାରେ ଓଡ଼ିଶା ସରକାର ପରିବହନ ବିଭାଗ ସେ ସମୟର ମନ୍ତ୍ରୀ ସେତେବେଳେ କାର୍ଯ୍ୟର ଶିଳାନ୍ୟାସ କରିଥିଲେ, ଶୁଭାରମ୍ଭ କରିଥିଲେ ଏବଂ ସେଠି ପ୍ରସ୍ତାବିତ 40 ଏକର ଜାଗାରେ ସେମାନେ ବସ୍ ଟର୍ମିନାଲ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ବାଉଣ୍ଡ୍ରି ୱାଲ୍ ମଧ୍ୟ କାମ ସରିଛି। ଏବଂ ଆଜି ହଠାତ୍ କରି କଟକର ଖାଣ୍ଡଗଡ଼ଠାରେ କରିବାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ସେଠି ଏତେ ପଇସା ଖର୍ଚ୍ଚ କରାଗଲା, କ'ଣ ପାଇଁ ଗୋପାଳପୁରରେ କରାଗଲା ନାହିଁ, କ'ଣ ପାଇଁ ଗୋପାଳପୁର ବାଲିକୁଦା ନୁହଁ, କ'ଣ ପାଇଁ ଖାଣ୍ଡଗର, ସେ କଥା କ'ଣ ପାଇଁ ହଁ ଏବଂ କ'ଣ ପାଇଁକି ନାହିଁ, ସେ କଥା ଏପର୍ଯ୍ୟନ୍ତ ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ଏବଂ ଆମେ 2ଟି ଜିନିଷ ଉପରେ ଆମେ କହିବାକୁ ଚାହିଁବୁ ଯେ ଏଠି ଯେଉଁଭଳି ଭାବରେ ଖାନଗର ବସ୍ଷ୍ଟାଣ୍ଡ କଥା ଆଜି ଉଠିଛି, ବାଦାମବାଡ଼ିରୁ ଉଠିବ କି ନାହିଁ ସେ ଲାଗି ବହୁତ ବର୍ଷ ଲାଗିଗଲା ଏବଂ ସେଠି ଆଜି ଜିଲ୍ଲାପାଳଙ୍କର ଷ୍ଟାଟ୍ ଜିଲ୍ଲାପାଳ ସେ ସମୟରେ କହିଲେ ଯେ ଏଠି ଯେଉଁ 40 ଏକର ଜମି ସେତେବେଳେ ପ୍ରସ୍ତାବିତ ଥିଲା, ଏବେ 42 ଏକର ଜାଗା, ଏବେ 30 ଏକର ଜାଗା, 43 ଏକର ଜାଗାର ସେତେବେଳେ ପ୍ରସ୍ତାବିତ ଥିଲା ଏବଂ ଏବେ ମାତ୍ର 30 ଏକର ଜାଗା ଆଭେଲେବୁଲ୍ ହେଉଛି ଏବଂ ଆଉ 13 ଏକର ଜାଗା ସେଠି କୁଆଡ଼େ ଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଗୋପାଳପୁର ବାଲିକୁଦା ଯେଉଁ ପ୍ରସ୍ତାବିତ ବସ୍ ଟର୍ମିନାଲ, ଏ ଯେଉଁ 13 ଏକର ଜମି ଯେଉଁମାନେ ସରକାରୀ ଅଧିକାରୀମାନେ ହୁଅନ୍ତୁ ବା ଜମି ମାଫିଆମାନେ ହୁଅନ୍ତୁ ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଖାନଗର ବସ୍ଷ୍ଟାଣ୍ଡର ପ୍ରସ୍ତାବିତ ନୁହଁ ତ? ଏବଂ ଏଠି ମାତ୍ର 10-11 ଏକର ଜମିରେ ବସ୍ଷ୍ଟାଣ୍ଡ ତିଆରି କରାଯାଉଛି, ଯେଉଁଟାକି ସଫିସିଏଣ୍ଟ ନୁହଁ, ସମସ୍ତେ ଜାଣିଛନ୍ତି। ଏଠି 43 ଏକର ଜାଗାରେ ପ୍ରସ୍ତାବିତ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ଗୋପାଳପୁର ବାଲିକୁଦାରୁ ବସ୍ଷ୍ଟାଣ୍ଡ ଏଠିକୁ ଉଠାଯାଇଛି। ଏଠି ଗୋଟେ ଆମେ ଏଠି ନିଶ୍ଚିତ ଭାବରେ କହିବୁ, ଏଠି ଏହି ସମୟରେ ଆମର ମନେ ପଡ଼ିବ ଯେ ତୁଗଲକ ଶାସନ କଥା, ମେରି ରାୟ କଥା ମନେ ପଡ଼ିବ ଏବଂ ସେତେବେଳେ ଯେମିତି କହିଥିଲେ ଯେ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀ, ତା'ର କୌଣସି ଏବେ ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରୁଛୁ, ଯାହା ଆମେ ବିଶ୍ୱାସ କରୁଛୁ ଯେ ମୁଖ୍ୟମନ୍ତ୍ରୀ ବୋଧ ହୁଏ କୌଣସି କଥା ଜାଣିନାହାନ୍ତି।
ଗୋପାଳପୁର ପ୍ରସ୍ତାବିତ କଥା ବୋଧେ ଜାଣିନାହାନ୍ତି ଏବଂ ଏଠି ଖାନନଗର କଥା ମଧ୍ୟ ଜାଣିନାହାନ୍ତି ଏବଂ ଇଏ ଗୋଟେ ଆସନ୍ତା ନିର୍ବାଚନ ପାଇଁ ପୌର ନିର୍ବାଚନ ପାଇଁ ଗୋଟେ ଭେଳିକି ବୋଲି ଆମେ ବିଜେପି ଏଠି ଦାବି କରୁଛି ଏବଂ ଯେଉଁ ଯେଉଁ କାମ କଟକ ସହରରେ ଶହ ଶହ ଜାଗାରେ ଫଳକ ମରାଯାଇଛି ଏବଂ ଯେତେବେଳେ ନିର୍ବାଚନ ସମୟ ଆସେ ସେ ସମୟରେ ଆଙ୍କର ଫଳକ କଥା ମନେ ପଡ଼େ ଏବଂ କାର୍ଯ୍ୟକ୍ରମ କଥା ମନେ ପଡ଼େ ଏବଂ ଆମେ ଏଇ ଏଥିରୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଯେ ଏଠି ଯେଉଁ ସରକାର ଚାଲିଛି ନବୀନ ବାବୁଙ୍କ ସରକାର ଚାଲିଛି ଇଏ ଗୋଟେ ମିଛ ସରକାର ଗୋଟେ ମିଛୁଆ ସରକାର ଏବଂ ଗୋଟେ ଫଳକ ଲଗା ସରକାର ଦଶ ବର୍ଷ ଭିତରେ କାର୍ଯ୍ୟକ୍ରମ ହୋଇନାହିଁ ସାତ ବର୍ଷ ଭିତରେ ବସ୍ଷ୍ଟାଣ୍ଡ ଶୁଭ ଦିଆ ହେଇକିରି କାମ ହେଲା ସେ କାମ ହୋଇନାହିଁ ଏବଂ ଏ ଯେହେତୁ କଟକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ବାରମ୍ବାର ଭୁଆଁ ବୁଲାଯାଉଛି ସବୁ ସମୟରେ କଟକବାସୀଙ୍କୁ ଆଉ ଭୁଆଁ ବୁଲାଇ ପାରିବେ ନାହିଁ ଇଏ ଯେଉଁ ନିର୍ବାଚନ ଚାଲ ଏ ଯେଉଁ ଦଶ ବର୍ଷ ଧରି ସାତ ବର୍ଷ ଧରି ନିର୍ବାଚନ ଚାଲ କରିକି ବିଭିନ୍ନ ଜାଗାରେ ଫଳକ ମାରୁଛନ୍ତି ତାକୁ ତା'ର ଉଚିତ ଜବାବ ମଧ୍ୟ ଦିଆଯିବ ଏବଂ ଆମେ ମଧ୍ୟ ଏଠି ସରକାରଙ୍କଠାରୁ ସ୍ପଷ୍ଟୀକରଣ ଚାହିଁବୁ ଯେ ଆମେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସ୍ୱାର୍ଥ ପାଇଁ କଟକବାସୀର ସ୍ୱାଭିମାନ ପାଇଁକି ଲଢ଼ିବ ଏବଂ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ଆଜି ଉଠାଇଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କଠାରୁ ମୁଖ୍ୟମନ୍ତ୍ରୀଠାରୁ ଆମେ ଦାବି କରୁଛୁ ଏ ଦୁଇଟି କଥା ଏଠି ବାଲିକୁଦା ଗୋପାଳପୁର ବସ୍ଷ୍ଟାଣ୍ଡ କ'ଣ ପାଇଁ ହଁ ହୋଇଥିଲା ଏବଂ କ'ଣ ପାଇଁକି ନାହିଁ ଇଏ ହେଉଛି ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଠି ଯେଉଁ ପୁରୁଣା ଜେଲ୍ ଦରଗା ବଜାରର ପୁରୁଣା ଜେଲ୍ ସିଏ ଏ ପର୍ଯ୍ୟନ୍ତ ଦଶ ବର୍ଷ ତଳେ ଯେଉଁ ଶୁଭ ଦିଆଯାଇଥିଲା ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ସେ ପର୍ଯ୍ୟନ୍ତ କାହିଁକି ହୋଇନାହିଁ ଏ ଦୁଇଟି ପ୍ରଶ୍ନ କଟକବାସୀଙ୍କ ପ୍ରଶ୍ନ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଏବଂ ଓଡ଼ିଶା ଆପଣମାନଙ୍କୁ ନିବେଦନ କରିବ ଏ କଥା ସରକାରଙ୍କ ପାଖରେ ପହଞ୍ଚାଇବେ ଏବଂ ତାଙ୍କଠୁ ଆମେ ସ୍ପଷ୍ଟୀକରଣ ଦାବି କରିବୁ ଦେଖନ୍ତୁ ବସ୍ଷ୍ଟାଣ୍ଡ ଯେଉଁଠି ହେଲେ କାହାର କିଛି ଅସୁବିଧା ନାହିଁ ଆମେ ଏଠି ସରକାରକୁ ଜାଣିବାକୁ ଚାହୁଁଛୁ ଯେ କ'ଣ ପାଇଁ ସେଠି 43 ଏକର ଜାଗା ଥାଇକି ସବୁ ଆପଣଙ୍କର ପ୍ରପୋଜାଲ ସରିଲା ସବୁଯାକ ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ ହୋଇଗଲା ଆକ୍ସନ୍ ତିଆରି କରାଗଲା ଏବଂ ସେଠି ବାଉଣ୍ଡ୍ରି ୱାଲ୍ ମଧ୍ୟ ତିଆରି କରାଗଲା କ'ଣ ପାଇଁକି ପୁଣି ସେଠୁ ଉଠାଗଲା ଏ କଥା ଜାଣିବାର ହକ୍ କଟକବାସୀଙ୍କର ଅଛି ଓଡ଼ିଶାବାସୀଙ୍କର ଅଛି ଏ ଯୋଜନା ପ୍ରତ୍ୟେକ ଦିନ ସରକାରଙ୍କର ସକାଳେ ଗୋଟେ ଯୋଜନା ରାତିରେ ଗୋଟେ ଯୋଜନା ଖରାବେଳେ ଗୋଟେ ଯୋଜନା ପୁଣି ସନ୍ଧ୍ୟାବେଳେ ଗୋଟେ ଯୋଜନା ଏ ଯୋଜନା ଭିତରେ ସରକାର ସୀମାବଦ୍ଧ ହୋଇକି ରହିଛନ୍ତି ଏବଂ ସରକାର କେତେ ଯୋଜନା କରୁଛନ୍ତି ସରକାରଙ୍କର ମନ୍ତ୍ରୀମାନେ ସରକାରଙ୍କର ମୁଖ୍ୟମନ୍ତ୍ରୀ କେତେଟା ଫଳକ ମାରୁଛନ୍ତି ସେ ନିଜେ ମଧ୍ୟ ଜାଣିନାହାନ୍ତି ତେଣୁ ଏ ଯୋଜନାରେ କିଛି ଫରକ ପଡ଼ିବ ନାହିଁ ଏବଂ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଏ ଗୋଟେ ଆଗାମୀ ପୌର ନିର୍ବାଚନ ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଭେଳିକି ବୋଲି ଆମେ କହିବା ଯଦି ସେଭଳି କିଛି ଘଟଣା ନାହିଁ ତାହେଲେ ସରକାର ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଯେଉଁ ଜମି 13 ଏକର ଜମି ସେ ଗଲା କୁଆଡ଼େ ତାକୁ ନେଇଛି କିଏ ଏ ବାବଦରେ ମଧ୍ୟ ସେମାନେ ସରକାର ସ୍ପଷ୍ଟ ମତ ରଖିବା ଦରକାର ତେଣୁ ଏଥିରେ ନିଶ୍ଚିତ ଭାବରେ ଜମି ମାଫିଆ ହୁଅନ୍ତୁ ବା ସେମାନଙ୍କର ସରକାରୀ ଦଳ ସମ୍ପର୍କୀୟ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ ଏମାନଙ୍କ ଭିତରୁ କିଏ ଜମି ହଡ଼ପ କରିଛନ୍ତି ଏବଂ ତାକୁ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଏ ଯୋଜନା କରିଛନ୍ତି ଇଏ କଟକବାସୀଙ୍କୁ ଗୋଟେ ଭୁଆଁ ବୁଲାଇବାର ଯୋଜନା କଟକବାସୀଙ୍କୁ ଯେଉଁ ବାରମ୍ବାର ପ୍ରତାରଣା ଦିଆଯାଉଛି ବାରମ୍ବାର ତାଙ୍କୁ ପ୍ରଲୋଭନ ଦିଆଯାଉଛି ଏବଂ କାର୍ଯ୍ୟକ୍ରମ କିଛି କରାଯାଉନାହିଁ ଶହ ଶହ ଫଳକ ମରାଯାଇଛି ତା'ର କାର୍ଯ୍ୟକ୍ରମ ଶୂନ ଏବଂ ଏହି ଦୁଇଟି ପ୍ରସଙ୍ଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କଠାରୁ ଆଶା ଉତ୍ତର ଦାବି କରୁଛୁ ଏବଂ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଧନ୍ୟବାଦ ନମସ୍କାର